ଚାନ୍ତର ଦିନ ରାତି କାନ୍ଦୁଥିଲା ଯେ ଲୋକମାନଙ୍କ ପଇସା ଜଗନ୍ନାଥଙ୍କୁ ଜଣା ଯେ କେତେ ପିଲାଙ୍କୁ ପାଠ ପଢାଉଥିଲା, କେତେ ଲୋକଙ୍କୁ ରଖିଥିଲା। ମୁଁ ଜାଣିବାରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଦରମା ଦଉଥିଲା ସାର। ଲୋକମାନେ ତାଙ୍କ ପରିବାର ଭଗବାନ ମଙ୍ଗଳ ରଖନ୍ତୁ ସାର। ଚାଉଳୁ ଆସୁଣୁ ପୁରା ପୁରା ଡେଲାଙ୍ଗ ପିପିଲି ପୁରୀ ଡେଲାଙ୍ଗ ପିପିଲି ପୁରୀ ହେଇ ହେଇକି ସେ ଚାଲିଗଲା ସାର। ଖଣ୍ଡାୟତ ପିଲା ସାର, ରଜା ସିଏ ରଜା ରଜା ଖଣ୍ଡିଆ ହେଇକି ପଳେଇ ଆସିଥିଲେ ସାର ଯୁଦ୍ଧଭୂମିରୁ, ସମ୍ଭାଳି ପାରିଲାନି ସାର, ଏକାକାର କରିଦେଲା ନିଜକୁ ସାର। ଆପଣ ମାନଙ୍କର ଆଶୀର୍ବାଦ ସାର, ଆପଣ ମାନଙ୍କର ଆଶୀର୍ବାଦ ସାର।